ହାଇ ଗାସ୍ ମୋ ନାଁ ଜଗନ୍ନାଥ ବେହେରା। ସାଙ୍ଗମାନେ ଆପଣମାନେ କେଉଁ ଅଛ? ମୋ ଆଶା ବିଶ୍ୱାସ ଆପଣମାନେ ଭଲ ଥିବେ। ଏକ ଭଲ ଥାଉ ମୁଁ ଭଲ ଅଛି। ଭିଡ଼ିଓ ଆଜି 11ଟା ଟାଇମ୍ ଷ୍ଟାର୍ଟ କରିନି କାହିଁକିନା ମେଘ ହେଉଥିଲା। ଟିକେ ଯିବା ଟିକେ ବଜବାକୁ ଟିକେ ପାନ ଭାଙ୍ଗା ହେଇଥିଲା। ବେପାରୀ ମାନେ ଭାଙ୍ଗିଥିଲା କେତେ ନୋଟା ଖସିଯାଇଛି। ଟିକେ ନ ବାନ୍ଧିତେ ହେବ କେଙ୍କ କେତେ ବାଟ ପାନ ଭାଙ୍ଗା ହେଇଛି ଆଜି 3 ଦିନ ହେବ ବୋଜ ଯାଇନି। ଘର କାମ ଚାଲୁଥିଲା ଆପଣମାନେ ସେୟାର କରିଥିନି। ଆଜି ବୋଜ ଯାଉଛି କେତେ ପାନ ଭାଙ୍ଗା ହେଇଛି ଆଉ କେତେ ନୋଟା ଗଳିଛି ପଡ଼ିଛି ଆପଣମାନେ ସେୟାର କରିନି। ପାଣି ଛାଡ଼ିଛି ନା ନାହିଁ ମୁଁ ଜାଣେ ନା। ଏ ମେଘ ଆଜି ସକାଳ ବେଶୀ ପଡ଼ିନି କାଇଁ ଭୂଇଁ ଉଦା ପଡ଼ିଯାଇଛି। ଚାଲନ୍ତୁ ଯିବା ଦେଖିପାରୁଛ ଗାଡ଼ି ଏଇ ଠିଆ ହେଇଛି। ଟିକେ ଥଣ୍ଡା ଗୋଟେ ଦୋକାନ ଖାଇ ଗାସ୍ ଆଜି ପାଗ ଯାକ ଅଛି। ଆପଣମାନେ ଦେଖିପାରୁଥିବୁ ଟିକେ ଝପେ ଖରା ଦେଖି ଦେଉଛି ଝପେ ମେଘୁଆ ଦେଖି ଦେଉଛି। ଦେଖିପାରୁଛ ଏଇ ପୋଖରୀ ଆମ ବହୁତ ମାଛ ଧରି ମଣିଷା ଭଟି ପୂଜା ଟାଇମ୍ ବହୁତ ମାଛ ଧରି ଖିଆ ହେଇଥିଲା। ଠାକୁର ଭୋଗ ନଗା ହେଇଥିଲା ଆପଣମାନେ ଦେଖିପାରୁଛ। ଯେଉଁ ମନସା ପୂଜା ସରିଛି ଆର ବର୍ଷ ଆମ ମନସା ପୂଜା ଭଟି ପୂଜା ହେବ। ଏ ବର୍ଷ ସରିଗଲା ପାଗ ଯାକ ଅଛି ଆପଣମାନେ ଦେଖିପାରୁଥିବୁ। ଚାଲନ୍ତୁ ଯିବା ଦୋକାନ ପାଖକୁ ଗାଡ଼ି ଏଇଠି ଠିଆ ହେଇଛି। ଦେଖିପାରୁଛ ଥଣ୍ଡା ଯେଉଁ 12ଟା ଟାଇମ୍ ପିଆ ହେଉଛି ଏପଟେ ଦେଖିପାରୁଛ ଗୁଦୁଲୁ ବସିଛି। ଗୁଦୁଲୁ ଖବର କଣ? ଭଲ। ଆଜି ପାଠ ପଢିତେ ଯାଇନି? ନା ଯାଇନାହିଁ ଆଜି ଡେରି ହେଲା। ମୁଁ ସ୍କୁଲ ଗେଟ୍ ମୁହଁରେ ଘୁରି ପଳେଇ ଆସିଛି ଆଉ। ଥଣ୍ଡାଟେ ପିଉଛି ଆଉ। ହଁ ଦେଖିପାରୁଛ କେତେ ବଜୁ ଖୋଲା ଦେଖୁଛି ଏପଟ ମେଘୁଆ ଦେଖୁଛି। ଆଜି ମନ ହେଇଛି ଥଣ୍ଡା ଖାଇତେ ଆମେ ଖାଇଦେନି ଚାଲନ୍ତୁ ବଜକୁ ଯିବା। ହାଇ ଗାଇସ୍ ଚାଲନ୍ତୁ ବଜ ପାଖକୁ ଯିବା। ଦେଖିପାରୁଛ କ୍ୟାମେରା ଧରିଛି ଗୁଦୁରୁ ଆମେ ଗୁଦୁରୁ ଯାଇପାରିବୁନି। ଆସ କ୍ୟାମେରା ଦେ ଚାଲନ୍ତୁ ବଜ ପାଖକୁ ଯିବା। ଗୁଦୁରୁ ଦେଖିପାରୁଛ ପଡ଼ିଗଲା ତା ଘରକୁ। ଚାଲନ୍ତୁ ଯିବା ବଜକୁ। ହାଇ କହିଦେ। ହାଏ। ଚାଲନ୍ତୁ ବଜକୁ ଯିବା। ମୁଁ ଗାଡ଼ି ଠିଆ କରିଦେଇଛି ଆପଣମାନେ ଦେଖିପାରୁଛ। ଏ ଛାଇ ଜାଗା ଥିଲା ଏଇ ଠିଆ କରିଦେଇଛି। ଚାଲନ୍ତୁ ବଜ ପାଖକୁ ଯିବା। ଦେଖିପାରୁଛ ବ୍ୟାଗ୍ ଆଣିଛି ମାନେ ପାଣି ବୋତଲ ଲୁଣ ସବୁ ଆସିଛି ଚାଲନ୍ତୁ ବଜ ପାଖକୁ ଯିବା। ଟିକେ କ୍ୟାମେରା ଟିକେ ମେଘୁଆ ମେଘୁଆ ଦେଖାଯାଉଛି ଏ ଯୋଗୁଁ ଟିକେ ଭଲ କ୍ୟାମେରା ଆସୁନି। ଆପଣମାନେ ଚାଲନ୍ତୁ ଯିବା ବଜ ପାଖକୁ ପହଞ୍ଚି ସାରିଲେ ଆପଣମାନେ ଦେଖାହେବା। ହାଇ ଗାସ୍ ମୁଁ ବଜ ପାଖକୁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛକୁ ବଜ ଆଉ ଆମ ଚିକୁ ଏଇଠି ଖାଇଛି। ଆଉ ମାସେ 2 ମାସ ପରେ ଉଣାଣି ହେବ। ଆଣି ଗୋଟେ ଭିଲ ଆଣିବି ଟାଇମ୍ ହୁଏ ନା ଏଥର ଆଣିବି ଭିଲ ଟାଇମ୍ ଉଣାଣି ଭିଲ ଦେଖିପାରୁଛ। କେଉଁ ପାନ ଭାଙ୍ଗା ହେଇଛି ଆପଣମାନେ ଦେଖିପାରୁଛ। ଏସବୁ ବାନ୍ଧା ହେଇଥିଲା ଗୋରୁ ପାଇଁ ଏଇ ଯେଉଁ ଟିକେ ଖସିଦବା। ଚାଲନ୍ତୁ ବଜ ଭିତରକୁ ଯିବା। ଦେଖିପାରୁଛ ଏସବୁ କେତେ ବାଟ ପାନ ଭାଙ୍ଗା ହେଇଛି ଆପଣମାନେ ସେୟାର କରୁଛି। ଏସବୁ ପାନ ଭାଙ୍ଗା ସରିଯାଇଛି ଆଉ ଦେଖିବା। ଏଇଠି ପାଖକୁ ଏଇ ଗଛ ପାଖକୁ ଏତିକି ପାନ ଭାଙ୍ଗିତେ ବାକି ଅଛି। ନା ଏପଟ ସରି ଯାଇଛି ଆଗ କ୍ୟାମେରା ଦେଖିପାରୁଛ। ଏତିକି ପାନ ଭାଙ୍ଗା ବାକି ଅଛି ଏଇଠି ପାଖକୁ ଆଉ ଏପଟ ସରିଯାଇଛି।
ଚାଲନ୍ତୁ ଦେଖିପାରୁଛୁ। ଚାଲନ୍ତୁ କେତେ ନୋଟ୍ଟା ଖସିଛି ଆପଣମାନେ ସେୟାର କରୁଛି। ଚାଲନ୍ତୁ ଗୋଟେ ଯାଉଛି, ଗୋଟେ ନୋଟ୍ଟା ପଡ଼ିଲା ଦେଖାଯାଉଥିଲା। ଚାଲନ୍ତୁ ତା ପାଖକୁ ଯିବା। ନା ଦେଖନ୍ତୁ, ଏଇ ଗୋଟେ ନୋଟ୍ଟା ଏହାକୁ ବାନ୍ଧିଥବ ଏଇଠି। ଋଣ ଆଣିଛି। ଚାଲନ୍ତୁ ପାଣି ଛାଡ଼ିଛି ନା ନାହିଁ ମୁଁ ଆପଣମାନେ ସେୟାର କରୁଛି। ଦେଖନ୍ତୁ, ଦେଖ ପାଣି ଅଛି, ସୁଙ୍ଗ ପାଖକୁ ପାଣି ଅଛି ନା ଛାଡ଼ି ଯାଇଛି। ଆପଟ ସେଟା ଯିବା, ମାନେ ଦୁଇଟା ସେଟା ହେଇଯାଇଛି ବୋଝ। ଆପଣମାନେ ସେୟାର କରିବି ଆଜି କରୁଛି। ଦେଖନ୍ତୁ ମଝି ଦେଖିପାରୁଛ, ମଝି ଗୋଟେ ଚାଳିବାଟ ପାଇପ୍ ପଡ଼ିଛି, ପାଣି ଦିଆ ହୁଏ। ଏକଲା ଉଞ୍ଚୁ ଦେଇ ହେଉଛି। ଦେଖିପାରୁଛ କେତେ ଛୋଟିଆ ନାଳି କରି ଯାଇଛି। ବେଶୀ ବଡ଼ ନାଳି ହେଇଯାଇଥିଲା, ପାଇପ୍ ଟାଣିତେ ଅସୁବିଧା ହେଉଥିଲା। କିନ୍ତୁ ଛୋଟିଆ ନାଳି କରିଦିଆଯାଇଛି। ଏଇ ଗୋଟେ ଦେଖ, ଏଇଟା ପେଚିଯିବ, ଏଇଟା ବାନ୍ଧିଦେବ। ସବୁ ଛାଡ଼ିବା ବାନ୍ଧିଦେବ ଆଜି। ଆଉ ଥରେ ଦିନେ ଆସି ଭଲସେ ବାନ୍ଧିବା। ଆଉ ଦେଖିପାରୁଛ ଏଇଟା ଗଳୁ ନାହିଁ, କିଏ ପଶିଛି କିଏ ଜାଣେ, ସବୁ ତିକ ଭାଙ୍ଗି ଦେଇଛି। ଏଇ ନାଳି ଟିକେ ସଜାଡ଼ି ଦେବା। ଚାଲନ୍ତୁ ମୁଁ ନ ବାନ୍ଧା ସଢ଼ି ସାଡ଼େ, କାହିଁକିନା କ୍ୟାମେରା ଧରିତେ କେହି ନାହିଁ, ମୁଁ ଏକଲା ବୋଝ ଆସିଛି। ଚାଲନ୍ତୁ ନ ବାନ୍ଧିବା। ନ ବାନ୍ଧି ଛାଡ଼ି ଆପଣମାନେ ଦେଖାହବ 5:30 ଟାଇମ୍। ଚାଲନ୍ତୁ କ୍ୟାମେରା ବନ୍ଦ କରିଦେବା। ମୁଁ ବାନ୍ଧେ, ଆପଣମାନେ ସେୟାର କରିବା ଦେଖିବା ଚେଷ୍ଟା କରିପାରିବି। ବୋଉ ଆସିବ, କ୍ୟାମେରା ମାନେ ଆପଣମାନେ ସେୟାର କରିପାରିବି। ବୋଉ ନ ଆସିପାରିବନି, ସେୟାର କରିହେବନି। କ୍ୟାମେରା ଏଇ ବନ୍ଦ କରିଦେନି। ଚାଲନ୍ତୁ। ହାଇ ଗ୍ୟାସ୍, ଦେଖିପାରୁଛ ମୁଁ ଯେ ଶୁଏ, ଏଇ ମାନେ ପୁରା 5ଟା କାମ ସରିଯାଇଛି। ଆପଣମାନେ ଦେଖିପାରୁଥିବ। ଦେଖନ୍ତୁ ଏଇ ମୁଁ ଶୁଏ, ଦେଖିପାରୁଛ 5ଟା କାମ ସରିଯାଇଛି। 2 ଦିନ ମିସ୍ତ୍ରୀ ଆସିଲା ନା, ଦେଖିପାରୁଛ କେତେ ବୋଝ ମେଘ ଢାଳୁଛି। ଯିବା ଚାଲ, ଏପଟ ଦେଖିଦେଉଛି। ଏପଟୁ ଜଣା ପଡ଼ିଲା ନାହିଁ, ଆମେ ଏପଟ କବାଟ ଖୋଲିଦେବା। ଦେଖନ୍ତୁ କେଉଁ ପାଗ ହେଇଛି ଆଜି, ପୁରା ମେଘୁଆ ଉଠିଛି। ଆପଣମାନେ ଦେଖିପାରୁଥିବ ବୋଝ ମେଘୁଆ ଉଠିଛି। ଆଜି ସନ୍ଧ୍ୟା ଟାଇମ୍ ଉଞ୍ଚୁ ଗୋଟେ ପକଉଛି। ସନ୍ଧ୍ୟା ଟାଇମ୍ ମୋତେ ଜଣାଉଛି ଢାଳିବ। ଦେଖିପାରୁଛ ମୋତେ ଏଇଟା ଭ୍ୟୁଜ୍ ମୋତେ ଭଲ ଲାଗୁଛି। ଆପଣମାନେ କେଉଁ ଲାଗୁଛି କମେଣ୍ଟ ଜଣାଇବ। ଗ୍ୟାସ୍ ଦେଖିପାରୁଛ ପାଗ ଆଜି ମେଘୁଆ ଉଠିଛି। ଆଉ ଗୋଟେ ସେୟାର କରିମି ଭାବିନି। ଚାଲନ୍ତୁ ଏଇ ଫୁଲ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭ୍ୟୁଜ୍ ଦେଖିପାରୁଛ, ଢେର ଫୁଲ ଫୁଟାଇଛି। ଆଜି ତୁଳା ହେଇନି ଏଇ ଗଛ ପରେ ନା, ଆପଣମାନେ ଦେଖିପାରୁଛ କେତେ ସୁନ୍ଦର ଫୁଲ ଦେଖାଯାଉଛି। ବହୁତ ଫୁଟିଛି, ମାନେ 2 ପାଚଆ ବାହାରିବ। ଫୁଲ ତୋଳିବ 2 ପାଚଆ ବାହାରିବ। ଆମ ବାଡ଼ି ଏଇଟା ଫୁଲ ଲଗାଇଛି। ଟଗର ଗୋଟେ ଲଗାଇଛି, ଆପଣମାନେ ଦେଖିପାରୁଥିବ। ଏସବୁ ଟଗର ଲାଗିଛି। ଆଉ ଗୋଟେ ଜାଗାରେ ଲାଗିଛି, ଆପଣମାନେ ଦେଖିପାରୁଛ ଏଇଠି ପୁରା ଏଇଠି ଜାଗା ଲାଗିଛି। ଏହା କ'ଣ ଅଛି ଆମ
ଚାଲନ୍ତୁ ଆମ୍ବ ଗଛ ପାଖକୁ ଯିବା। ଯେଇଠି ଆମ୍ବ ନଗିଥିନି ଏଇ ଆମ୍ବ ପାଣି ଦେଇ ଆଜି ମୁଣେ ଦେଇନି ପାଣି, ଯାହା ନଗିଛି ପାଣି ଦେଇଛି। ମେଘ ପକାଉଛି ଆଉ ପାଣି ଦେଇନି। ଆପଣମାନେ ଦେଖିପାରୁଥିବ ଆଗ କ୍ୟାମେରା କରି ଦେଖ। ଏଇଟା ଆମ୍ବ ଗଛ ନଗିଥିନି ପୁରା ବୁଡ଼ା ଘେଳି ଦେଇଛି ଗୋରୁ ପାଇଁ ଯୋଗୁଁ। ବୁଡ଼ା ଦେଖିପାରୁଛ ଚାରିପଟ ଘେରି ଦେଇଛି। ଦୁଇଟା ବୁଡ଼ା ନାଗିଲା ସିଲ୍ କରି ଦୁଇଟା କାଠି ଫୁଟି ଘେରି ଦେଇଛି। ଦେଖେ ବଡ଼ ହବ, ବେଶୀ ବଡ଼ ହେଇଯିବ ଆଉ ଗୋଟେ ବୁଡ଼ା ଘେରି ଦେଇତେ ହବ। କାହିଁକିନା ଗୋରୁ ଛେଳି କେହି ଖାଇପାରିବନି। ଏ ଯେଉଁ ବୁଡ଼ା ଘେରି ଦିଆଯାଇଛି ଦେଖିପାରୁଛ। এটা ନାଗି ଯାଇଛି ମୋ ଆଶା ଦେଖେ। ହଁ ନାଗି ଯାଇଛି। ପାଣି ଆଉ ଦେଇତେ ହବନି। ଚାଲନ୍ତୁ ଦେଖିପାରୁଛ ଏଇ ଜାଗା ଦେଖ ଟଗର ଫୁଲ ଆଉ ଏଇ ଗୋଟେ ଅଛି ଫୁଲ ଏସବୁ। ଏଇଟା ଗୋଟେ ଟଭା, ଏଇଟା ଟଭା ଗଛ, ଏଇଟା ନେମ୍ବୁ ଗଛ, ବଡ଼ ବଡ଼ ନେମ୍ବୁ ଗଛ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଉଛି। ଆପଣମାନେ ସେୟାର କରୁଛି ଦେଖ ଦେଖିପାରୁଛ। ମୋତେ ଭଲ ଲାଗୁଛି, ଆପଣମାନେ କେମିତି ଲାଗୁଛି କମେଣ୍ଟ ଜଣେଇବେ। ଦେଖିପାରୁଛ ଚାଲନ୍ତୁ ଛାତ ଉପରକୁ ଯିବା। ଦେଖିପାରୁଛ ମୁଁ ଛାତ ଉପରକୁ ଯାଉଛି। ଦେଖିପାରୁଛ ଛାତ ଉପରୁ ଆସିବାନି ମାନେ ମେଘ ପକାଉଛି ଏପଟ। ଏଇଟା ଏବେସା ପୋଡ଼ି ଯାଇଛି ଆଉ ଚିନ୍ତା ନାହିଁ। ଏଇଟା କିସ ଧାନ ଦେଖିପାରୁଛ। ମୋ ବୋଉ ବୁଦ୍ଧି ଦେଖନ୍ତୁ। ଏଇଠି ଏଇ ଧାନ ଅଛି, ଏଇ ଚିନ୍ତା କାଟୁଛି। ଦଶା ଠିକ୍ ଅଛି ମୁଁ ଆସିଛି ନା ନାହିଁ, ମାନେ ଧାନ ଆଜି ବେକା ଯିବ, ପୁରା ଧାନ ବେକା ଯିବ। ଆଗ କ୍ୟାମେରା ଦେଖିପାରୁଛ କେତେ ବଜୁ ମେଘ ପକାଉଛି। ଆପଣମାନେ ଦେଖିପାରୁଥିବ। ଦେଖନ୍ତୁ ବୋଉ ଧାନ ଏଇଠି ରଖିଛି ପୁରା ଛିଞ୍ଚା କାଟି ଦେ ଉଡ଼ା ଛିଞ୍ଚା କାଟି ଉଡ଼ା ହେଇଯାଇଛି। ବାଞ୍ଛା ଉଡ଼ା ହେଇଯାଇଛି। ଆଉ ଦେଖିପାରୁଛୁ ଏଇ ସବୁ ଗଛ ସାଇଜ ଗଛ ଏଇ ରଖିଛି, ମାନେ ଏଇ ସାଇଜ ରଖିମି ଭାବିଥିଲି କାହିଁକିନା ବେଶୀ ବୋଝୁ ଖରାପ ହେଉଛି, ଖରା ହେଉଛି ଏ ଯୋଗୁଁ ଏଇ ରଖିଦେଇକି ମେଘ ହଉ ତା ଯାହା ହଉ ମାନେ କ୍ଷତି ପହଞ୍ଚିବନି। ଦେଖିପାରୁଛୁ କେତେ ମେଘୁଆ ପାଗ ଦେଖିଛି, ଆପଣମାନେ ଦେଖିପାରୁଥିବ ବୋଝୁ ମେଘ ଧାରୁଛି। ଚାଲନ୍ତୁ କ୍ୟାମେରା କରି ଧାନ ଟିକେ ତଳକୁ ନେଇଯିବା। ଚାଲନ୍ତୁ ଧାନ ବୁଲା ନେଇ ତଳ ଟିକେ ନେଇଯିବା, ଟିକେ ଘୁଞ୍ଚି ଆଣିବା। ଛିଞ୍ଚା କାଟି ଧାନ ସବୁ ସିଝା ଧାନ ସିଝା ହେଇଥିଲା, ଖାଇ ଖରା ଶୁଖା ହେଇଥିଲା। ମୋ ବୋଉ ଏଇଠି ଏଇ ଜାଗା ରଖିଦେଇଛି, ଏଇଠି ରଖିଦେଇଛି। ମେଘ ଛିଞ୍ଚା କାଟି ମାନେ ଉଡ଼ା ପୁରା ଧାନ ମୁଢ଼ି ଧାନ ବୋଉ କହୁଥିଲା ମୁଢ଼ି ହଉ ଭାତ ହଉ ବେକା ଯିବାର ଥିଲା। ମୁଁ ଛାତ ନ ଆସିଲେ ଧାନ ବେକା ଯିବ। ଆଉ ପାଗ ଆପଣମାନେ ଦେଖିପାରୁଥିବ। ମୁଁ ଭାବୁଛି ଏଇ ଗଛ ସବୁ ଏଇ ରଖିଦେବି। ଚାଲନ୍ତୁ ତାପ କଥା କହିବା। ସାଙ୍ଗମାନେ ଏଇ ସବୁ ସାଇଜ ଗଛ ଫୁଲ ଗଛ ଥିଲା, ମୁଁ ଏଇଠି ଶିଳିପାଚ ପାଖକୁ ନେଇକି ଆସିଛି। କାହିଁକିନା ଯେଉଁ ମେଘ ହେଇଯିବ ପୁରା ପାଣି ଠିଆ ହେଇଯିବ, ମାନେ ଗଛ ଖରାପ ହେଇଯିବ। ଏ ଯେଉଁ ମୁଁ ଏଇ ସାଇଡ଼୍ ଉଠି ଆଣିଛି, ମେଘ ଛାଡ଼ିଯିବ ମୁଁ ଆସି ଏଇ ସାଇଡ଼୍ ରଖିଦେବା। ଦେଖିପାରୁଛୁ କେଉଁ ପାଗ ହେଇଛି, ଆପଣମାନେ ଦେଖିପାରୁଥିବ। ଏଇଟା ଛାତ ଭ୍ୟୁଜ୍। ଆମ ଘର ଆଗ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଦେଖାଉଛି। ଛାତ ଉପରୁ ଠିଆ ହେଇ କେତେ ସୁନ୍ଦର ଭ୍ୟୁଜ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବ। ପାଣି ଦେଖନ୍ତୁ, ଦେଖନ୍ତୁ ପାଣି ସବୁ ଯାକ ହେଇଛି। ଆଉ ଏପଟ ଦେଖିପାରୁଛ କେତେ ବୋଝ ବର୍ଷା ହେଇଛି। ଆପଣମାନେ ମେଘ ହେଉଛି ଆଜି କମେଣ୍ଟ ଜଣିବ। ଆମ ଏପଟ ମେଘ ହେଉଛି, ବୋଝୁ ନୁହେଁ ଯାହା କନସମ୍
ପଡ଼ୁଛି ଦେଖିପାରୁଛୁ କେତେ ପାଣି ଠିଆ ହେଇଛି। ଆଉ ଦେଖନ୍ତୁ ପାଣି। ଆଉ ଦେଖନ୍ତୁ ମୋ ବୋଉ ନଗିଛି ଦେଖନ୍ତୁ ଶାଗ କିସ ଶାଗ ନଗିଛି ନକା ନଗିଛି ଏପଟ ମଣ୍ଡା ଫୁଲ ନଗିଛି ତାପରେ ଗେଣ୍ଡୁ ଫୁଲ ଆମ ଏପଟ ମଣ୍ଡା ଫୁଲ କୁହାବେ ଆଉ ଗେଣ୍ଡୁ ଫୁଲ କୁହାବେ। ଆପଣମାନେ ଦେଖିପାରୁଥିବେ କଖରୁ ଶାଗ ଏଇଟା ସୋଡ଼ା ଗଛ ମାନେ କୋଲା ସୋଡ଼ା ଗଛ ଆପଣମାନେ ଦେଖିପାରୁଥିବେ ଏଇସବୁ କଖରୁ ଶାଗ ନଗାଇଛି। ଚାଲନ୍ତୁ ଯିବା ଏଇ ଭିଲ ଆଉ ବେଶୀ ବୋର୍ଡ଼ କରିବା ନାହିଁ। ଆପଣମାନେ ଏଇ ଭିଲ ନଖିନି ନେକ୍ସଟ ଭିଲ ଆଣିମି ଭଲ ଭଲ ମଜା ଭିଲ ଆପଣମାନେ ଏଇ ଭିଲ